ଯଦି ଆପଣ ସରକାର ଆଣିଥିବା ଏହି ଯୋଜନାର ପେନ୍ସନ୍ଟି କରିଦେଉଛନ୍ତି ତେବେ ପ୍ରତି ମାସରେ ଆପଣଙ୍କୁ ମିଳିବ 5000 ଟଙ୍କା। ତ କ'ଣ ରହିଛି ସେ ପେନ୍ସନ୍ ଯୋଜନା ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି, ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଚାକିରି ପରେ ସମସ୍ତେ ଅବଶିଷ୍ଟ ଜୀବନ ଆରାମରେ ବିତାଇବାକୁ ଚାହାନ୍ତି, ଏଥିପାଇଁ ଟଙ୍କାର ଆବଶ୍ୟକତା ପଡ଼େ। ଏହିଭଳି ପରିସ୍ଥିତିରେ ପେନ୍ସନ୍ ହିଁ ଏକମାତ୍ର ସାହାରା ପାଲଟିଥାଏ, କିନ୍ତୁ କର୍ମମୟ ଜୀବନ ପରେ ସମସ୍ତଙ୍କୁ ପେନ୍ସନ୍ ମିଳିନଥାଏ। ତେବେ ଅଟଳ ପେନ୍ସନ୍ ଯୋଜନା ହେଉଛି ଏମିତି ଏକ ଯୋଜନା ଯାହାକି ପେନ୍ସନ୍ର ଚିନ୍ତା ଦୂର କରିଥାଏ। ସ୍ୱଳ୍ପ ଆୟ କରୁଥିବା ଲୋକଙ୍କ ପାଇଁ ଅଟଳ ପେନ୍ସନ୍ ଯୋଜନା ସବୁଠୁ ଭଲ ହୋଇଥାଏ। 2015ରେ ଅଟଳ ପେନ୍ସନ୍ ଯୋଜନା ଆରମ୍ଭ କରାଯାଇଥିଲା। 2022ରେ ଟିକସଦାତା ନିୟମ ମଧ୍ୟ ଲାଗୁ ହୋଇଥିଲା। ଏଥିରେ ଆପଣ ପ୍ରତି ମାସରେ 5000 ଟଙ୍କାର ପେନ୍ସନ୍ ପାଇପାରିବେ, ଆଉ ଏଥିରେ ଆପଣଙ୍କୁ ଖୁବ୍ କମ୍ ମଧ୍ୟ ବିନିଯୋଗ କରିବାକୁ ପଡ଼ିବ। ଅଟଳ ପେନ୍ସନ୍ ଯୋଜନାରେ ପ୍ରତିଦିନ ମାତ୍ର 7 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଏହି ହିସାବରେ ପ୍ରତି ମାସରେ ଆପଣଙ୍କୁ 210 ଟଙ୍କା ବିନିଯୋଗ କଲେ ପ୍ରତି ମାସରେ 5000 ଟଙ୍କାର ପେନ୍ସନ୍ ମିଳିପାରିବ। ଏହାର ଅର୍ଥ ହେଉଛି ପ୍ରତିଦିନ ଆପଣଙ୍କୁ କେବଳ 7 ଟଙ୍କା ବିନିଯୋଗ କରିବାକୁ ଅଛି। ଯେହେତୁ ଏହା ଏକ ସରକାରୀ ଯୋଜନା, ତେଣୁ ଏଥିରେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏହି ଯୋଜନାରେ ସର୍ବନିମ୍ନ ପେନ୍ସନ୍ର ମୂଲ୍ୟ 1000 ଓ ସର୍ବାଧିକ 5000 ଟଙ୍କା ରହିଛି। 18ରୁ 40 ବର୍ଷ ବୟସର ବ୍ୟକ୍ତି ଏଥିରେ ଟଙ୍କା ବିନିଯୋଗ କରିପାରିବେ। ଏହି ଯୋଜନା ଅଧୀନରେ ଜଣେ ବ୍ୟକ୍ତି 60 ବର୍ଷ ପାର ହେବା ପରେ ମୃତ୍ୟୁ ପର୍ଯ୍ୟନ୍ତ ମାସିକ 5000 ଟଙ୍କାର ପେନ୍ସନ୍ ପାଇପାରିବ। କେବଳ ସେତିକି ନୁହଁ, ପେନ୍ସନ୍ ପାଉଥିବା ବ୍ୟକ୍ତିର ମୃତ୍ୟୁ ପରେ ତାଙ୍କର ପତି କିମ୍ବା ପତ୍ନୀ ସିଏ ମଧ୍ୟ ପେନ୍ସନ୍ ପାଇପାରିବେ। ଅଟଳ ପେନ୍ସନ୍ ଯୋଜନା ଅଧୀନରେ ଅବସର ପରେ ମାସିକ ପେନ୍ସନ୍ 1000ରୁ 5000 ଟଙ୍କା ମଧ୍ୟରେ ରହିଥାଏ। ଯଦି ଜଣେ 18 ବୟସର ବ୍ୟକ୍ତି 60 ବର୍ଷ ପରେ 5000 ଟଙ୍କା ପେନ୍ସନ୍ ପାଇବାକୁ ଚାହାନ୍ତି, ତେବେ ତାଙ୍କୁ ମାସିକ 210 ଟଙ୍କା ଜମା କରିବାକୁ ପଡ଼ିବ। ସେହିଭଳି ଯଦି ମାସିକ 1000 ଟଙ୍କାର ପେନ୍ସନ୍ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ମାସକୁ 42 ଟଙ୍କା ଜମା କରିବାକୁ ପଡ଼ିବ।